ଋତୁ ହେଉଛି ପରିବେଶ। ଚାରିଆଡ଼େ ଦିବ୍ୟ ସାଜସଜା ମା ଆସିଛନ୍ତି। ସମସ୍ତେ ଉତ୍ସବ ମୁଖରିତ ହୋଇ ମାଙ୍କର ଆବାହନ କରୁଛନ୍ତି। ସେହି ଭିତରେ ସୋନାଗାଛିରେ ମଧ୍ୟ ଚାଲିଛି ମାଙ୍କର ମହାଷ୍ଟମୀ ପୂଜା ଏବଂ ଦୁର୍ବାର ସମିତି ପ୍ରାୟ 11 ବର୍ଷ ଧରି ଏହି ପୂଜା କରିଚାଲିଛି। ଏବଂ ଦେଖାଇବାକୁ ଚାହିଁବି, ଇଏ ହେଉଛି ସୋନାଗାଛି, କୋଲକାତାର ସୋନାଗାଛି, ଯେଉଁଟା ରେଡ୍ ଲାଇଟ୍ ଏରିଆ ଏବଂ ଯେଉଁଠୁ ମାଟି ଉଠିଲେ ସାରା କୋଲକାତାରେ ପୂଜା ଆରମ୍ଭ ହୁଏ, ମାଙ୍କର ମୂର୍ତ୍ତି ଗଢ଼ା ଆରମ୍ଭ ହୁଏ। ଆପଣ ଦେଖୁଥିବେ ସେଠି ପୂଜା ଚାଲିଛି ଏବଂ ସେମାନେ ନିଜ ହାତରେ ହିଁ ପ୍ରସାଦ ତିଆରି କରୁଛନ୍ତି। ଫୁଲ, ତୁଳସୀ, ଦୁବ, ବରକୋଳି ପତ୍ର ସବୁକିଛି ନିଜ ହାତରେ ପ୍ରସ୍ତୁତ କରୁଛନ୍ତି, ନିଜ ହାତରେ ମାଆଙ୍କୁ ମଧ୍ୟ ପୂଜା କରୁଛନ୍ତି। ଅନେକ ସଂଘର୍ଷ, ଅନେକ ସମସ୍ୟା ପରେ ସେମାନେ ପୂଜା ଆରମ୍ଭ କରି ଆପଣ ଦେଖୁଛନ୍ତି ଚାଲିଛି ମାଆଙ୍କର ମହାଷ୍ଟମୀ ପୂଜା। ଆଉ ସେଇ ଦେହଜୀବୀମାନେ ସେମାନେ ପୂଜା କରୁଛନ୍ତି, ବେଶ୍ ଉତ୍ସାହିତ ଅଛନ୍ତି, ସେମାନେ ବେଶ୍ ଉଲ୍ଲସିତ ଅଛନ୍ତି ପୂଜାକୁ ନେଇକି। କାହିଁକି ନା ଯେତେବେଳେ ପୂଜା ଆସେ ସେମାନଙ୍କର ପୂଜା କରିବାର ଅଧିକାର ନଥିଲା, ସେମାନଙ୍କୁ ଅଧିକାର ମିଳିନଥିଲା, କିନ୍ତୁ ସେମାନେ ପୂଜା କରିବା ପାଇଁ ଆଗ୍ରହୀ ଥିଲେ। ଯେଉଁ ପୂଜା ମଣ୍ଡପ ଯାଉଥିଲେ ସେଠି ତାଙ୍କୁ ଆଲାଉ କରାଯାଉନଥିଲା, ଭିତରକୁ ପ୍ରବେଶ ନିଷେଧ ଥିଲା, କିନ୍ତୁ ସେମାନେ ନିଜ ପାଇଁ ଲଢ଼େଇ କରିଥିଲେ, ନିଜ ପାଇଁ, ନିଜ ହକ୍, ନିଜ ପୂଜା କରିବାର ଅଧିକାର ପାଇଁ ସେମାନେ ଆଇନର ଆଶ୍ରୟ ନେଇଥିଲେ। ଆଇନର ଆଶ୍ରୟ ନେବା ପରେ ସେମାନେ ଅଧିକାର ପାଇଲେ ଏବଂ ପୂଜା କରିବାର ସୁଯୋଗ ପାଇଲେ ଏବଂ 11 ବର୍ଷ ଧରି ସେମାନେ ପୂଜା କରି ଆସୁଛନ୍ତି। ଆପଣ ଦେଖୁଛନ୍ତି କେତେ ସେମାନେ ଖୁସି ଅଛନ୍ତି। ତୁଳସୀ, ମାଆଙ୍କ ମଥାରେ ତୁଳସୀ ଲାଗି ହେବ, ମାଆଙ୍କ ପାଖରେ ତୁଳସୀ ଲାଗି ହେବ ବୋଲି କେତେ ସୁନ୍ଦର ଭାବରେ ସେମାନେ ତୁଳସୀ ବାଛି ଚାଲିଛନ୍ତି, ଫୁଲ ସଜାଡ଼ି ଚାଲିଛନ୍ତି, ପ୍ରସାଦ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ମାଆଙ୍କର ପୂଜା ମଧ୍ୟ ଚାଲିଛି। ଆମେ ପ୍ରତିକ୍ରିୟା ନେବା, କାହିଁକି ନା ସେମାନଙ୍କ ଠାରୁ ଶୁଣିବା ସେମାନଙ୍କ ସଂଘର୍ଷର କାହାଣୀ, କେମିତି ଆରମ୍ଭ କରିଥିଲେ ସେମାନେ ପୂଜା, ସେମାନଙ୍କର କେମିତି ରହିଥିଲା ପୂଜା କରିବାର ବିଧିବିଧାନ, କେମିତି ପୂଜା କରାଯାଏ, 11 ବର୍ଷ ଧରି ସେମାନେ କେମିତି ପୂଜା କରନ୍ତି ସେ ବାବଦରେ ଜାଣିବା। ଏବଂ ଆମର ଯିଏ ତାଙ୍କର ସଦସ୍ୟ ରହିଛନ୍ତି ଦୁର୍ବାର ସମିତିରେ ଯିଏ ସଦସ୍ୟ ଅଛନ୍ତି ତାଙ୍କ ସହିତ କଥା ହେବା। ସ୍ୱାଗତ ଦେଖିଏ, ଯୋ ପହଲେ ବି ହମ ବୋଲ ଚୁକି ହେ ଯେ ଦୁର୍ବାର ନେ ଯୋ ପ୍ଲାଟଫର୍ମ ତୈରି କିଆ ହେ ଦେ ଆପ ଦେଖ ରହା ହେ ନା, ସବ ଦିଦି ଲୋକ ଆ ରହା ହେ, ଅଞ୍ଜଲି ଦେ ରହା, ପୁଷ୍ପାଞ୍ଜଲି ଏ ଲୋକ ଦେଙ୍ଗେ, ପୂଜା କରେଙ୍ଗେ, ସବ ପାର୍ଟିସିପେଟ ଐସି ହୋତା ହେ, ଇସଲିଏ ହମ ଲୋକ କା ଅଚ୍ଛା ଲଗନେ କା ଜାଗା ହେ, ଯୋ କୁଛ ନା କୁଛ ଦୁର୍ବାର ତ କର ପାଏ ଦିଦି ଲୋକ କେ ଲିଏ, ତୋ ଐସେ ଥୋଡ଼ା ଥୋଡ଼ା କରକେ ଦିଦି ଲୋକ କୋ ଜାଗା ବନା ଦେତା ହେ ଦୁର୍ବାର। ଇସଲିଏ ଦୁର୍ବାର ସାରା ପଶ୍ଚିମବଙ୍ଗ ମେ ଅଭି ପୂଜା ଲେକେ 5 ପୂଜା ହୋ ରହା, ଜୈସା ଜଲପାଇଗୁଡ଼ି ମେ ହୋ ରହା, ଜୈସା ବିଷ୍ଣୁପୁର ମେ, ଆସାନସୋଲ ମେ, ଦୁର୍ଗାପୁର ମେ, ହର ଜାଗା ମେ ଦିଦି ଲୋକ ଐସି ଭାଗ ଲେ ରହା, ତୋ ହମ ଲୋକ କା ମନ ମେ ଆନନ୍ଦ ହୋ ରହା, କ୍ୟୁକି କୁଛ ନା କୁଛ ତ କର ପାଏ, କୁଛ ତ ଉସକୋ ମୁହଁ ମେ ହାସି ଫୁଟା ସକେ, ଯେ ଦିଦି ଲୋକ ଆକେ ପୂଜା କର ରହା ହେ, ପହଲେ ଯୋ ଜାଗା ନେଇ ଥା ଜାଗା ବନା ଦିଆ, ବହୁତ ଖୁସ ହୋ ରହା। ଉସ ଟାଇମ ତ ବହୁତ ଦିକ୍କତ ଥା, ଦେଖି ହାଇକୋର୍ଟ ବି ହମ ଲୋକ କୋ ଜାନେ ପଡ଼ା, ଯୋ ଦେଖି ପେଣ୍ଡେଲ ଦେଖ ରହା ହେ ନା, ହାଇକୋର୍ଟ ବି ହମ ଲୋକ କୋ କେସ କରନା ପଡ଼ା, କେସ ହମ ଲୋକ କୋ ଜିତ କେ ତବ ଏ ଜାଗା ଲେନେ ପଡ଼ା ପୂଜା ବାହାର କରନେ କେ ଲିଏ। ପୂଜା ତ ଏ ସବ ପୂଜା ଘର ମେ ନେଇ ହୋତା ନା, ଘର ମେ ହୋଗା ତ କୋଇ ପାର୍ଟିସିପେଟ ନେଇ କର ପାଏଗା, କୋଇ ପୂଜା ଆକେ ନେଇ ଦେଖ ସକତା, ଇସଲିଏ ବହୁତ ଦିକ୍କତ ଉସ ଟାଇମ ହୁଆ ଥା, ଓ କୋର୍ଟ ମେ ଜାନେ ପଡ଼ା, କେସ ଲଢ଼ନେ ପଡ଼ା, ପୁରା ଜଜ ଲୋକ ଆୟା ଥା, ଯୋ ହମ ଲୋକ କା ଲୋକାଲ ଜନପ୍ରତିନିଧି ହେ, ଯୋ ପ୍ରଶାସନ ହେ, ସବ ଆକେ ହମ ଲୋକ କା ଏ ଜାଗା ବନା ଦିଆ। ହମ ଲୋକ ଆବେ ମହାନବମୀ ଆମେ ପହଲେ ବି ବୋଲ ଚୁକେ, ବୁହାର ଦିନ ଆମ ଲୋକ ଭୋଗ ବାଟେଙ୍ଗେ, ନବମୀ କା ଯୋ ଭୋଗ ହୋତା ହେ ନା, ଆମ ଲୋକ ଭୋଗ ବାଟେଙ୍ଗେ, ଆର ଦଶମୀ କା ଦିନ ଆମ ଲୋକ ସିଦୁର ଖେଲା ଆର ଠାକୁର ବି ବିସର୍ଜନ ହୋ ଯାଏଗା। ଆମ ଲୋକ କା ଡେଟ ଏକଦମ ଫିକ୍ସଡ ହେ, ଜିସ ଦିନ ବି ଦଶମୀ ପଡ଼େଗା ଉସ ଦିନ ଆମ ଲୋକ ଠାକୁର ବିସର୍ଜନ ଦେଇ ଦେତେ। ଥ୍ୟାଙ୍କ ୟୁ। ନିହାତି ଭାବରେ ଦେଖୁଥିବେ ଆପଣ କି ଆମେ ପ୍ରତିକ୍ରିୟା ନେଉଥିଲେ କି ନବମୀ ଦିନ ଭୋଗ ବଣ୍ଟନ କରାଯିବ, ଏଠାରେ ନିଆରା ପରମ୍ପରା କୋଲକାତାର ବିଭିନ୍ନ ସ୍ଥାନରୁ ମଧ୍ୟ ଆମ ସେଠାରେ ଦୃଶ୍ୟ ଦେଖାଉଛନ୍ତି ମୋ ସହଯୋଗୀ କବିତା ସ୍ୱାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।